କ'ଣ ଏହି ମହାଜାଗତିକ ରହସ୍ୟ ଯେଉଁଥିରୁ ପ୍ରଭୁ ଜଗନ୍ନାଥଙ୍କ ଜନ୍ମ? କେମିତି ଜଗନ୍ନାଥ ଆମ ଦୁନିଆରେ ପ୍ରବେଶ କଲେ? ଭାସୁଥିବା ଲିମ୍ବ ଦାରୁରୁ ଦେବତାର ରୂପ କିପରି ନେଲେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଜନ୍ମର କାହାଣୀ ଏତେ ଚମତ୍କାର ଯେ ଏହାର ଶ୍ରୁତି ବିଭିନ୍ନ ଦିଗକୁ ବିସ୍ତାର କରିଛି। କଳିଯୁଗରେ ନିଜର ମାନବୀୟ ଲୀଳା ପାଇଁ ଜଗତ ପିତା ଜଗନ୍ନାଥଙ୍କ ଜନ୍ମ। ଏହି କାହାଣୀର ଆରମ୍ଭ ସତ୍ୟଯୁଗରୁ ହୁଏ। ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସର୍ବଦା ବିଷ୍ଣୁଙ୍କର ଏକ ଝଲକ ଦେଖିବାକୁ ଉତ୍ସୁକ ରହୁଥିଲେ। ଏକଦା ଜଣେ ଋଷି ରାଜାଙ୍କ ଦରବାରକୁ ଆସିଲେ ଏବଂ ରାଜାଙ୍କୁ କହିଲେ, ଓଡ଼ିଶାରେ ଭଗବାନ ବିଷ୍ଣୁ ନୀଳମାଧବ ରୂପେ ପୂଜା ପାଉଛନ୍ତି, ପରନ୍ତୁ ସେହି ସ୍ଥାନଟି ଓଡ଼ିଶାର କେଉଁଠି ଅବସ୍ଥିତ ତାର ସନ୍ଧାନ ଆପଣଙ୍କୁ କରିବାକୁ ହେବ। ରାଜା ଏହି କଥା ଶୁଣି ବହୁତ ଖୁସି ହେଲେ ଏବଂ ନିଜର ସାଥୀ ବିଦ୍ୟାପତିଙ୍କୁ ଓଡ଼ିଶା ଯାଇ ନୀଳମାଧବଙ୍କ ସନ୍ଧାନ କରିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ବିଦ୍ୟାପତି ଓଡ଼ିଶା ବାହାରିଲେ ଓ ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କ ପୂଜା କରୁଛନ୍ତି। ନୀଳମାଧବଙ୍କ ଦର୍ଶନ ପାଇଁ ବିଦ୍ୟାପତି ଶବର ରାଜା ବିଶ୍ୱାବସୁଙ୍କୁ ଅନୁରୋଧ କଲେ। ବିଦ୍ୟାପତିଙ୍କ ଅନୁରୋଧରେ ବିଶ୍ୱାବସୁ ତାଙ୍କ ନୀଳମାଧବଙ୍କ ଦର୍ଶନ କରାଇଲେ। ନୀଳମାଧବଙ୍କ ଦିବ୍ୟ ରୂପ ଦେଖିବା ପରେ ଏହି ଖବର ସେ ସଙ୍ଗେ ସଙ୍ଗେ ରାଜାଙ୍କୁ ଜଣାଇଲେ। ରାଜା ଏହି ଖବର ଶୁଣି ଓଡ଼ିଶା ଅଭିମୁଖେ ବାହାରିଲେ। ରାଜା ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ଦେଖିଲେ ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହା ଦେଖି ରାଜା ନିରାଶ ହୋଇ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ସମୟରେ ରାଜାଙ୍କୁ ଏକ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ଅନୁଯାୟୀ ରାଜା ସମୁଦ୍ର କୂଳକୁ ଯିବେ ଓ ପାଣିରେ ଭାସୁଥିବା ଏକ ଦାରୁବୃକ୍ଷକୁ ବାହାରକୁ ଆଣିବେ। ସେହି ଦାରୁବୃକ୍ଷରୁ ସେ ନୀଳମାଧବଙ୍କ ସ୍ୱରୂପ ଗଢ଼ିବେ। ରାଜା ଦାରୁବୃକ୍ଷକୁ ପାଣିରୁ ବାହାରକୁ ଆଣିଲେ ଏବଂ ନୀଳମାଧବଙ୍କ ସ୍ୱରୂପ ଗଢ଼ିବାର ପ୍ରକ୍ରିୟା ଆରମ୍ଭ କଲେ। ଏହି ସମୟରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ବୁଢ଼ା କାରିଗର ରୂପେ ପ୍ରକଟ ହେଲେ ଓ ନୀଳମାଧବଙ୍କ ସ୍ୱରୂପ ଗଢ଼ିବାର ପ୍ରକ୍ରିୟା ସମ୍ପନ୍ନ କଲେ, ଯିଏ ଆଜି ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ରୂପେ ରତ୍ନବେଦୀରୁ ଦର୍ଶନ ଦେଉଛନ୍ତି। କାହାଣୀଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।